ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନେ ଗୋଟେ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟକୁ ନେଇକି। କାରଣ ବହୁତ ସାରା ଷ୍ଟୁଡେଣ୍ଟ ଆଗରୁ ଜାଣିଥିଲେ ଯେ ସବଜେକ୍ଟିଭ୍ର 15 ମାର୍କ ରଖିବା ପାଇଁ ପଡ଼ିବ ପାସ୍ ହେବା ପାଇଁ, ଆଉ ଅବଜେକ୍ଟିଭ୍ର ମଧ୍ୟ 15 ମାର୍କ ରଖିବ ପାସ୍ ହେବା ପାଇଁ। ତ ତାପରେ ମୁଁ ଡିଟେଲ୍ସ କହିବି। ଆକ୍ଚୁଆଲି ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ସେହିଭଳି ମାର୍କ ରଖିଛନ୍ତି, ଯାହାକି ଗୋଟେର 15ରୁ କମ୍ ରହିଛି, ତ ଗୋଟେରୁ 15ରୁ ଅଧିକା ରହିଛି, କିନ୍ତୁ ଦୁଇଟା ଯାକ ମିଶିକି 30 ବା 30ରୁ ଅଧିକା ରହିଛି, ଯାହାକି ଗୋଟେ 5 ମାର୍କ ରହିଛି ଟୋଟାଲ ମାର୍କ ଦେଖିବାକୁ ଗଲେ। ତ ଏଇ କ୍ଷେତ୍ରରେ ସେମାନେ ପାସ୍ କରିଛନ୍ତି କି ଫେଲ୍ କରିଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟଙ୍କ ମନରେ କନଫ୍ୟୁଜନ୍ ହେଉଛି। କାଲି ମଧ୍ୟ ବହୁତ ସାରା ମୋତେ କଲ୍ ଆସିଥିଲା, ତାପରେ ମୁଁ ଆପଣଙ୍କୁ ମୁଁ ଗୋଟେ ବହୁତ ଭଲ ସାର୍ଙ୍କ ସହିତ କନସଲ୍ଟ ବି କରିଥିଲି ୟା ଉପରେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର୍ କରନ୍ତୁ, କାରଣ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ସହିତ ସେମ୍ ପ୍ରୋବ୍ଲେମ୍ ଘଟିଛି, କାରଣ ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ମିଳିଯିବ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମ କଥା ହେଉଛି, ଦେଖନ୍ତୁ ଆପଣମାନେ ଏଇ ଯେଉଁ ଗୋଟେ ଗୋଟେ ମାର୍କସିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ଭାବରେ, ଆପଣମାନେ ଦେଖିପାରୁଥିବେ FLରେ ଆପଣମାନେ ଦେଖନ୍ତୁ, ଯଦି OMR ସିଟ୍ରେ ସେ 23 ରଖିଛି ମାନେ 15ରୁ ଅଧିକା, ତା'ମାନେ ପାସ୍। ସବଜେକ୍ଟିଭ୍ ମାର୍କେ ରଖିଛି 27, ଟୋଟାଲ୍ ରଖିଛି 50, ତ ଆପଣମାନେ ଭାବୁଥିବେ ସେ ପାସ୍ ହୋଇଯାଇଛି। ତାପରେ SLE ମାନେ ତାପରେ 17 ରଖିଛି 15ରୁ ଅଧିକା, ଏଠି ରଖିଛି 22, ତା'ମାନେ ବି ପାସ୍। TLS ତାପରେ ରଖିଛି 36, 39, 75 ପାସ୍ କରିଯାଇଛି। ତାପରେ ଏଠି ଦେଖନ୍ତୁ ମେଥ୍ରେ ଆପଣମାନେ ଦେଖିବେ ଏଠି 14 ରଖିଛି ମାନେ 15ରୁ 1 ମାର୍କ କମ୍ ରଖିଛି, ତା'ମାନେ ଭାବୁଥିବେ ଆପଣମାନେ ଫେଲ୍ ହୋଇଯାଇଛି, କିନ୍ତୁ ଏଇଟା ଫେଲ୍ ନୁହେଁ, ଏଇଟା ଆପଣଙ୍କର ପାସ୍, କାରଣ ଆପଣଙ୍କର 2ଟା ମାର୍କ ମିଶାଇକି 30 ମାର୍କ ମିନିମମ୍ ଆସିଛି, ପାସ୍ ମାର୍କ ମିନିମମ୍ ଆସିଛି, ତାହେଲେ ଆପଣମାନେ ପାସ୍ ହୋଇଛି। ଓକେ, ଯଦି ଆପଣମାନଙ୍କ ଗ୍ରେଡ୍ D ବା ଇ ଯାହା ବି ଏଠି ଶୋ କରୁଛି, ଯଦି ଶୋ କରୁଛି ତାହେଲେ ଆପଣମାନେ ନିଶ୍ଚୟ ପାସ୍ କରିଛନ୍ତି। ଆପଣମାନେ ନିହାତି ଭାବେ ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର ଯଦି 30ରୁ ଅଧିକା ଅଛି ବା 30 ଅଛି, ତାହେଲେ ଆପଣମାନେ ପାସ୍ କରିଛନ୍ତି। ଯଦି ଆପଣମାନେ ଫେଲ୍ ହୋଇଛନ୍ତି ତାହେଲେ ଏଇଠି ରିମାର୍କରେ ଆପଣଙ୍କୁ ଫେଲ୍ ଲେଖାଯିବ, ନହେଲେ ଗ୍ରେଡ୍ ମଧ୍ୟ ଆପଣଙ୍କୁ ଆସିବ F ଗ୍ରେଡ୍ ଆସିପାରେ। ଓକେ, ନହେଲେ ଆପଣମାନଙ୍କୁ ରିମାର୍କରେ ନିଶ୍ଚିତ ଭାବେ ଫେଲ୍ ଲେଖା ହେବ, ଯେଉଁମାନେ ଫେଲ୍ ହୋଇଛନ୍ତି। ଆଉ ଯେଉଁମାନେ ଫେଲ୍ ହୋଇନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଏଠି ଗ୍ରେଡ୍ ମିଳିବା ସହିତ, ଏଠି ମାର୍କ ଯଦି ଆପଣଙ୍କର 30ରୁ ଅଧିକା ଥାଏ ତାହେଲେ ଆପଣମାନେ ନିଶ୍ଚିତ ଭାବେ ପାସ୍ ହୋଇଛନ୍ତି, କନଫର୍ମ ହୋଇଯାଆନ୍ତୁ। ଯଦି ଆପଣ ମନରେ ପୁଣି ସନ୍ଦେହ ଜାତ ହେଉଛି, ଆପଣମାନେ ବିଶ୍ୱାସ କରୁନାହାନ୍ତି, ଆପଣମାନେ କୌଣସି ଟିଚର୍ ଯେଉଁ ଅଛନ୍ତି ହାଇସ୍କୁଲରେ ହେଉ ବା ଆପଣଙ୍କ ସ୍କୁଲରେ ଯାଇକି ଯେଉଁ ଟିଚର୍ ଅଛନ୍ତି ତାଙ୍କ ସହିତ ମଧ୍ୟ କନସଲ୍ଟ କରିପାରିବେ, ସେମାନେ ମଧ୍ୟ ସେମ୍ ଇସ୍ୟୁ କହିବେ, ଯଦି ଆପଣମାନେ 2ଟା ମାର୍କ ମିଶିକି 30ରୁ ଅଧିକା ଅଛି ତାହେଲେ ଆପଣମାନେ ନିଶ୍ଚୟ ଭାବେ ଏଠି ପାସ୍ କରିଛନ୍ତି। ଓକେ, ଯାହାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ସହିତ ସେମ୍ ପ୍ରୋବ୍ଲେମ୍ ଘଟିଛି, ତେଣୁ ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଏ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତଙ୍କ ସହିତ, ନହେଲେ ବି ହ୍ୱାଟ୍ସଅପ୍, ଫେସବୁକ୍, ଆପଣଙ୍କର ଯେତେ ବି କଣ୍ଟାକ୍ଟ ଅଛନ୍ତି ସମସ୍ତଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ ଆଉ ତାଙ୍କୁ ହେଲ୍ପ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ବନ୍ଦେ ମାତରମ୍।